Jay Jagannath, welcome to my channel life of Lucy. ସ୍ୱଳ୍ପ ଖର୍ଚ୍ଚରେ ଘରେ ରହି କେମିତି ଛତୁ ଚାଷ କରିବା, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଛତୁ, ଯାହାକୁ ଇଂଲିଶରେ ଆମେ ମସରୁମ୍ ବୋଲି କହନ୍ତି, ସେଇଟା ଖାଇବାକୁ ବହୁତ ଭଲ ଲାଗେ। ହେଲେ ତା'ର ରେଟ୍ ଶୁଣିବ ଯଦି ଭାଇ, ଚିକେନ୍ ଠାରୁ ବି ଅଧିକ। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ସ୍ୱଳ୍ପ ଖର୍ଚ୍ଚରେ ଘରେ ରହି କେମିତି କରିବେ ଛତୁ ଚାଷ। ପ୍ରଥମେ ଛତୁ ମଞ୍ଜିକୁ ଲୋକାଲ୍ ମାର୍କେଟରୁ ନେଇ ଆସିବା, ତାପରେ ତାକୁ 15 ଦିନ ଘରେ ରଖିଦେବା। ଯେତେବେଳେ ଛତୁ ମଞ୍ଜିଟି ପ୍ରପର୍ ପକାଇବା ଉପଯୋଗୀ ହେଇଯିବ, ସେତେବେଳେ ତାକୁ ବାହାର କରିବା। ତା ପୂର୍ବରୁ ଛତୁ ପକାଇବା ବେଡ଼୍ଟି ପ୍ରସ୍ତୁତ କରି ରଖିଥିବେ। ଆପଣ ଚାହିଁଲେ କୁଟାର ସେପ୍ଟାକୁ ଯେମିତି ରଖିପାରିବେ, ମୁଁ ତ ଏମିତି ରଖିଛି, ଆପଣ ଚାହିଁଲେ ଯେମିତି ବି ରଖିପାରିବେ, ଅଡ଼ୁଆ କୁଟା ନେଇପାରିବେ। ତ ପ୍ରସ୍ତୁତ କରିଥିବା ବେଡ଼୍ରେ ଆପଣ ଏବେ ଛତୁ ମଞ୍ଜିକୁ ପକାଇଦେବେ। ପକାଇଲା ପରେ ତାକୁ ଗୋଟେ ଲାଇଟ୍ ପଲିଥିନ୍ ନେଇକି କଭର୍ କରିଦେବେ, ତାକି ଏୟାର ପାସ୍ ହେଇପାରିବନି। ମଝିରେ ମଝିରେ ପଲିଥିନ୍ ଖୋଲି କିଛି କିଛି ପାଣି ଦେବେ, କାହିଁକିନା ପ୍ରପର୍ ମଏଶ୍ଚର୍ ତା ସହିତ ହେଉଛି ଏୟାର ପାସ୍ ହେଉଥିବା ଦରକାର, ତାହେଲେ ଯାଇକି ଛତୁ ମଞ୍ଜିଟି ଭଲରେ ଫୁଟି ପାରିବ। ତାପରେ ପୁଣି ପାଣି ଦେଇ ସାରିଲା ପରେ କଭର୍ କରିଦେବେ। କଭର୍ କରିସାରିଲା ପରେ 2 ସପ୍ତାହ ପରେ ଏମିତି କଲା ପରେ ଦେଖିବେ ଛତୁଟି ଭଲରେ ଆସିଯିବ। ଦେଖନ୍ତୁ କେତେ କମ୍ ଖର୍ଚ୍ଚରେ ଆଉ କେତେ କମ୍ ପରିଶ୍ରମରେ ଆମେ ଘରେ ରହି ଛତୁ ଚାଷ କରିପାରିବା। ତେଣୁ ଆଉ ଛତୁ ରେଟ୍ ଦେଖି ଆମକୁ ଡରିବାକୁ ପଡ଼ିବନି। ଇଏ ଥିଲା ମୋ ମା ହାତର କମାଲ, ଯିଏକି ଶିଖେଇଲା ବୋଲି ମୁଁ ଆଜି ଶିଖିପାରିଲି ଛତୁ ଚାଷ କେମିତି କରନ୍ତି। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିକି ନିଜେ ବି ମଧ୍ୟ ବାଡ଼ିରେ ଛତୁ ଚାଷ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।